ଉତ୍ତର ଓଡ଼ିଶା ମୁହାଁ ଅବପାତ 2 ଦିନ ବର୍ଷିବ 9 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ସଂଲଗ୍ନ ଉତ୍ତର ଓଡ଼ିଶା ପଶ୍ଚିମ ଉପକୂଳରେ ଥିବା ସଦୃଶ ଲଘୁଚାପ କ୍ଷେତ୍ର ଅଧିକ ଘନୀଭୂତ ହୋଇ ଆଜି ଅବପାତର ରୂପ ନେଇଛି। ଅବପାତଟି ପଶ୍ଚିମବଙ୍ଗର ସାଗର ଦ୍ୱୀପର ଦକ୍ଷିଣର 60 କିଲୋମିଟର, ଦୀଘାର ଦକ୍ଷିଣ ପୂର୍ବରୁ 80 କିଲୋମିଟର ଓ ଓଡ଼ିଶାର ଚାନ୍ଦବାଲି ପୂର୍ବ ଉତ୍ତର ପୂର୍ବରୁ 150 କିଲୋମିଟର ଓ ବାଲେଶ୍ୱର ପୂର୍ବ ଦକ୍ଷିଣ ପୂର୍ବରୁ 140 କିଲୋମିଟର ଦୂରରେ ରହିଛି। ରିପୋର୍ଟ ଲେଖାଯିବା ବେଳକୁ ଏହା ଘଣ୍ଟା ପ୍ରତି 5 କିଲୋମିଟର ବେଗରେ ଉପକୂଳ ମୁହାଁ ହଉଛି। ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗରେ କରିବା ସହ ଅଧିକ ଘନୀଭୂତ ହୋଇ ଗଭୀର ଅବପାତର ରୂପ ନେବ। ଏହା ଓଡ଼ିଶାର ଚାନ୍ଦବାଲି ଓ ପଶ୍ଚିମବଙ୍ଗର କେନିଂ ମଧ୍ୟରେ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ଏହା ପ୍ରଭାବରେ ଆଜି ସନ୍ଧ୍ୟାଠାରୁ ବଙ୍ଗୋପସାଗର ଓ ସଂଲଗ୍ନ ଓଡ଼ିଶା ପଶ୍ଚିମ ଓ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଅଶାନ୍ତ ହୋଇପଡ଼ିଛି। ବଙ୍ଗୋପସାଗରରେ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ବେଗରେ ପବନ ବହିବା ସହ ଝଟକା ପବନର ବେଗ 65 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚିଛି। ସମୁଦ୍ର ଅଶାନ୍ତ ରହିବାକୁ ଥିବାରୁ 29 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ସଂଲଗ୍ନ ଓଡ଼ିଶା ପଶ୍ଚିମ ଓ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ସମୁଦ୍ରକୁ ବାରଣ କରାଯାଇଛି। ଏହା ସହିତ ଓଡ଼ିଶାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହିଥିବାରୁ ଆସନ୍ତା 5 ଦିନ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିବ। ଉପକୂଳ ଓ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ଅତି ପ୍ରବଳରୁ ଅତ୍ୟନ୍ତ ପ୍ରବଳ ବର୍ଷା ହେବାକୁ ଥିବାରୁ 2 ଦିନ ପାଇଁ ବିଭିନ୍ନ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ପରବର୍ତ୍ତୀ ଖବର 71 ସରକାରୀ ହାଇସ୍କୁଲରେ ଖୋଲିବ ଯୁକ୍ତ 2 ପାଠପଢ଼ା। ଓଡ଼ିଶାରେ ଗ୍ରାମାଞ୍ଚଳର ପିଲାଙ୍କ ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷାର ସୁବିଧା ଆଉ ନିକଟତର ହେବାକୁ ଯାଉଛି। ରାଜ୍ୟରେ 71ଟି ସରକାରୀ ହାଇସ୍କୁଲରେ ଆରମ୍ଭ ହେବ ଯୁକ୍ତ 2 ପାଠପଢ଼ା। ସମଗ୍ର ଶିକ୍ଷା ଯୋଜନା ଅଧୀନରେ କେନ୍ଦ୍ର ସରକାରଙ୍କ ପ୍ରକଳ୍ପ ଅନୁମୋଦନ ବୋର୍ଡ ବା ପିଏବି ଏହି ପ୍ରସ୍ତାବକୁ ସବୁଜ ସଂକେତ ଦେଇଛି। ଏଥିପାଇଁ ମୋଟ 140 କୋଟି 73 ଲକ୍ଷ 80 ହଜାର ଟଙ୍କାର ବ୍ୟୟ ମଧ୍ୟ ମଞ୍ଜୁର କରାଯାଇଛି। ଏହି ନୂଆ ବ୍ୟବସ୍ଥାରେ 60ଟି ବିଦ୍ୟାଳୟରେ କଳା ବିଭାଗ ଏବଂ 11ଟି ବିଦ୍ୟାଳୟରେ ବିଜ୍ଞାନ ବିଭାଗର ଯୁକ୍ତ 2 ପାଠପଢ଼ା ଆରମ୍ଭ ହେବ। ଫଳରେ ଗ୍ରାମାଞ୍ଚଳର ଛାତ୍ରଛାତ୍ରୀଙ୍କୁ ଆଉ ଦୂର ସହରକୁ ଯାଇ ଉଚ୍ଚ ମାଧ୍ୟମିକ ଶିକ୍ଷା ଗ୍ରହଣ କରିବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ଖବର ପେପର ଲିକ୍ ଉପରେ ଲାଗିବ ଅଙ୍କୁଶ। ଲୋକସଭାରେ ଆଗତ ହେଲା ସାର୍ବଜନୀନ ପରୀକ୍ଷା ସଂଶୋଧନ ବିଲ୍ 2024। ଶିକ୍ଷା କ୍ଷେତ୍ରରେ ନୂତନ ସଂସ୍କାର ଆଣିବାକୁ ଏବଂ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ଉପରେ ଅଙ୍କୁଶ ଲଗାଇବାକୁ କେନ୍ଦ୍ର ସରକାର ସାର୍ବଜନୀନ ପରୀକ୍ଷା ସଂଶୋଧନ ବିଲ୍ 2024 ଆଗତ କରିଛନ୍ତି। ମୌସୁମୀ ଅଧିବେଶନର ଦ୍ୱିତୀୟ ସପ୍ତାହର ପ୍ରଥମ ଦିନରେ ପ୍ରବଳ ହଟ୍ଟଗୋଳ ମଧ୍ୟରେ କେନ୍ଦ୍ରମନ୍ତ୍ରୀ ଡାକ୍ତର ଜିତେନ୍ଦ୍ର ସିଂ ଲୋକସଭାରେ ପେପର ଲିକ୍ ନିରୋଧ ବିଲ୍ ଆଗତ କରିଛନ୍ତି। ପରୀକ୍ଷା ସଂସ୍କାରରେ ଆଣିବାକୁ ସରକାର ଏହାକୁ ଉପସ୍ଥାପନ କରିଛନ୍ତି। ଏହା ଆଇନରେ ପରିଣତ ହେବା ପରେ ପେପର ଲିକ୍ ଅଭିଯୋଗରେ ଅଭିଯୁକ୍ତଙ୍କ ବିରୋଧରେ ହେବ ଶକ୍ତ କାର୍ଯ୍ୟାନୁଷ୍ଠାନ। ପ୍ରଶ୍ନପତ୍ର ଲିକ୍, ସଂଗଠିତ ପରୀକ୍ଷା ଜାଲିଆତି ଓ ପରୀକ୍ଷାରେ ଅନିୟମିତତାକୁ ରୋକିବାକୁ ଏହା ଏକ ଢାଲ ହେବ ବୋଲି କେନ୍ଦ୍ର ସରକାର ଆଶା କରୁଛନ୍ତି। ନିଟ୍ ପେପର ଲିକ୍କୁ କେନ୍ଦ୍ର କରି ଦେଶବ୍ୟାପୀ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ ପରେ କେନ୍ଦ୍ର ସରକାର ପେପର ଲିକ୍କୁ ରୋକିବାକୁ ସଂଶୋଧିତ ବିଲ୍ ଆଗତ କରିଛନ୍ତି। ପରବର୍ତ୍ତୀ ଖବର ଆନ୍ଧ୍ରରେ କରୋନା ଚିହ୍ନଟ ପରେ ରାୟଗଡ଼ାରେ ଆତଙ୍କ। ଡାକ୍ତରଖାନାରେ ରୋଗୀଙ୍କ ଲମ୍ବା ଲାଇନ୍। ଓଡ଼ିଶା, ଆନ୍ଧ୍ରରେ ଏବଂ ଓଡ଼ିଶାର ବ୍ରହ୍ମପୁରରେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଏବେ ରାୟଗଡ଼ା ଜିଲ୍ଲାରେ ଭୟର ବାତାବରଣ ଖେଳିଯାଇଛି। ସୀମାନ୍ତବର୍ତ୍ତୀ ଜିଲ୍ଲା ହୋଇଥିବାରୁ ଏବଂ ଆନ୍ଧ୍ର ସହ ପ୍ରତ୍ୟେକ ଦିନ ହଜାର ହଜାର ଲୋକଙ୍କ ଯାତାୟାତ ରହୁଥିବାରୁ ଜିଲ୍ଲାରେ ସଂକ୍ରମଣ ବ୍ୟାପିବା ଆଶଙ୍କା ଲୋକଙ୍କୁ ଘାରିଛି। ଏହି ଭୟ ମଧ୍ୟରେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥଣ୍ଡା ଜ୍ୱର ଓ ଛିଙ୍କ ରୋଗରେ ଆକ୍ରାନ୍ତ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଡାକ୍ତରଖାନା ପରିସରରେ ରୋଗୀଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ସାମାନ୍ୟ ଅସୁସ୍ଥତା ଅନୁଭବ କରୁଥିବା ଲୋକେ ମଧ୍ୟ କରୋନା ଭୟରେ ଡାକ୍ତରଖାନାକୁ ପରୀକ୍ଷା ପାଇଁ ଧାଇଁ ଆସୁଛନ୍ତି। ଜିଲ୍ଲାରେ କରୋନା ସଂକ୍ରମଣ ଡେଇଁବା ପୂର୍ବରୁ ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଯାଞ୍ଚ କଡ଼ାକଡ଼ି କରିବା ସହ ସଚେତନାମୂଳକ ପଦକ୍ଷେପ ଗ୍ରହଣ କରିବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ଅନ୍ୟପଟେ ସ୍ଥିତିକୁ ନେଇ ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଲୋକଙ୍କୁ ଆଶ୍ୱାସନା ଦିଆଯାଇଛି। ପ୍ରଶାସନ କହିଛି ଯେ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି ଏବଂ ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ସଜାଗ ଅଛି। ଲୋକଙ୍କୁ ଭୟଭୀତ ନ ହେବା ପାଇଁ ପରାମର୍ଶ ଦିଆଯିବା ସହ ସାବଧାନତା ଅବଲମ୍ବନ କରିବାକୁ କୁହାଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସମସ୍ତ ପ୍ରକାର ଜରୁରୀକାଳୀନ ବ୍ୟବସ୍ଥା ପ୍ରସ୍ତୁତ ରହିଛି ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର ଚାଷ ପାଇଁ ପୁଣି ଆରମ୍ଭ ହେଲା ବିଦ୍ୟୁତ୍ ଉତ୍ପାଦନ। 24ରୁ 28 ପର୍ଯ୍ୟନ୍ତ ଚାଲୁ ରହିବ ଏଭଳି ବ୍ୟବସ୍ଥା। ବର୍ଷା ଦିନେ ଜଳସେଚନ ଚିନ୍ତା, ଚାଷୀଙ୍କ ପାଇଁ ବୁଲିଲା ଜଳବିଦ୍ୟୁତ୍ କେନ୍ଦ୍ରର ଟର୍ବାଇନ୍। ମାଲକାନଗିରି ଜିଲ୍ଲାରେ ନିଅଣ୍ଟିଆ ବର୍ଷକୁ ସ୍ଥିତି ଅସମ୍ଭାଳ ହୋଇପଡ଼ିଛି। ବାଲିମେଳା ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ପାଉନଥିବାରୁ ବାଲିମେଳା ପାୱାର ହାଉସରେ ବିଦ୍ୟୁତ୍ ଉତ୍ପାଦନ ଠପ୍ ପଡ଼ିଥିଲା। ତେବେ ଖରିଫ ଋତୁରେ ବର୍ଷା ଅଭାବ ଯୋଗୁଁ ଚାଷୀଙ୍କ ପାଇଁ ବଳକା ପାଣି ଛାଡ଼ିବାକୁ ନିଷ୍ପତ୍ତି ନେଇଛି ଜଳସମ୍ପଦ ବିଭାଗ। ସେଥିପାଇଁ ବାଲିମେଳା ଜଳବିଦ୍ୟୁତ୍ କେନ୍ଦ୍ରର 3ଟି ଟର୍ବାଇନ୍ ଯୋଗେ 135 ମେଗାୱାଟ ବିଦ୍ୟୁତ୍ ଉତ୍ପାଦନ କରି ଚାଷୀଙ୍କୁ 1500 କ୍ୟୁସେକ୍ ଜଳ ଯୋଗାଇବା ପାଇଁ ବାଲିମେଳା ଓଏଚପିସିକୁ ପତ୍ର ଲେଖିଛନ୍ତି ପଟେରୁ ଜଳସେଚନ ପ୍ରକଳ୍ପର ମୁଖ୍ୟ ନିର୍ମାଣ ଯନ୍ତ୍ରୀ। 5 ଦିନ ଧରି ଗାମ୍ଫାକଣ୍ଡା ମେନ୍ କେନାଲ ଓ ତମାସା ମେନ୍ କେନାଲ ମଧ୍ୟରେ ଖରିଫ ଚାଷକୁ ପାଣି ଯୋଗାଇବା ଲାଗି ଏପରି ପଦକ୍ଷେପ ନେଇଛନ୍ତି ସରକାର। ପରବର୍ତ୍ତୀ ଖବର ଓଡ଼ିଶାରେ ତେଜିଲା ଛାତ୍ର ରାଜନୀତି, ସମର୍ଥନକୁ ଆସୁଛନ୍ତି ବିରୋଧୀ।
ବିରୋଧୀ ଶିକ୍ଷାମନ୍ତ୍ରୀଙ୍କୁ 7 ଦିନ ସମୟ ଦେଲା କଂଗ୍ରେସ। ଯନ୍ତର ମନ୍ତରରୁ ସାରା ଦେଶକୁ ବ୍ୟାପିଛି ଛାତ୍ର ଆନ୍ଦୋଳନ। ଭାରତୀୟ ସରକାରୀ ଶିକ୍ଷା ବ୍ୟବସ୍ଥାରେ ବିଚିତ୍ର ରୂପ। ଏକ ବେସରକାରୀ ସଂସ୍ଥା ହାତରେ ସର୍ବୋଚ୍ଚ ପରୀକ୍ଷା ପରିଚାଳନା। ଓଡ଼ିଶାରେ ସ୍କୁଲ ଶିକ୍ଷା ପାଠ୍ୟପୁସ୍ତକର ଅଜବ ଲେଖା। ପାଖାପାଖି 2500 ଭୁଲ ବୋଲି ବିଭିନ୍ନ ଖବରକାଗଜରେ ପ୍ରକାଶ ପାଉଛି। ଏଭଳି ସ୍ଥିତିରେ ଓଡ଼ିଶାରେ ପାଠ୍ୟପୁସ୍ତକ ତ୍ରୁଟି ଓ ରାଜ୍ୟସ୍ତରୀୟ ଏଣ୍ଟ୍ରାନ୍ସ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ଭଳି ଶିକ୍ଷା ବିଭାଗର ଅବହେଳାକୁ ନେଇ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ଦାବି ଜୋର ଧରିଛି। ରାଜଧାନୀର ପ୍ରତିବାଦ ସ୍ଥଳରେ ବିଶେଷ କରି ବାମଦଳ ସମର୍ଥିତ ଛାତ୍ର ସଂଗଠନମାନେ ଧାରଣା ଓ ପ୍ରଦର୍ଶନ ଜାରି ରଖିଛନ୍ତି। ଏହା ସହ ଧାରଣାକୁ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ବୁଦ୍ଧିଜୀବୀ ନାଗରିକ ମଞ୍ଚମାନେ ସମର୍ଥନ କରିଥିବା ବେଳେ ରାଜନୈତିକ ଦଳ ଭାବେ କଂଗ୍ରେସ ସମର୍ଥନ ଜଣାଇଛି। କଂଗ୍ରେସ ରାଜ୍ୟ ସଭାପତି ଭକ୍ତଚରଣ ଦାସ ଏହି ପ୍ରସଙ୍ଗରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଭକ୍ତ କହିଛନ୍ତି, ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ଦାବି କରିଛନ୍ତି। ସେ କହିଛନ୍ତି କି ଯଦି ଗଣଶିକ୍ଷା ମନ୍ତ୍ରୀ ନିଜ ନୈତିକତା ଆଧାରରେ 7 ଦିନ ଭିତରେ ଇସ୍ତଫା ନ ଦିଅନ୍ତି ତେବେ ଛାତ୍ର ଆନ୍ଦୋଳନ ସ୍ଥଳରେ କଂଗ୍ରେସ ଯୋଗଦେବ। ଏହା ସହ ଓଡ଼ିଶା ବନ୍ଦ ପାଇଁ ଡାକରା ଦିଆଯିବ। ପରବର୍ତ୍ତୀ ଖବର। ପେଲେଟ ଗନ୍ ଚଳାଇଥିବା ଆର୍ଏଫ୍ ଯବାନ ଚିହ୍ନଟ। ନିଟ୍ ପେପର ଲିକ୍ ବିରୋଧରେ ରାଜଧାନୀ ଦିଲ୍ଲୀରେ ହୋଇଥିବା ସଂସଦ ମାର୍ଚ୍ଚ ପ୍ରତିବାଦରେ ପେଲେଟ ଗନ୍ ବ୍ୟବହାର କରାଯାଇଥିଲା। ଏହା ଫଳରେ ଅନେକ ପ୍ରତିବାଦକାରୀ ଗୁରୁତର ଆହତ ହୋଇଥିଲେ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ପେଲେଟ ଗନ୍ ଦ୍ୱାରା ଆହତ ଜଣେ ଛାତ୍ରଙ୍କୁ ଏକ ସାମ୍ବାଦିକ ସମ୍ମିଳନୀକୁ ମଧ୍ୟ ଆଣିଥିଲେ। ପ୍ରାରମ୍ଭ ପ୍ରଶାସନ ପେଲେଟ ଗନ୍ ବ୍ୟବହାରକୁ ମନା କରିଥିଲା। ତେବେ ଅନେକ ପ୍ରତିବାଦକାରୀ ଆହତ ହୋଇଥିବା ରିପୋର୍ଟ ପ୍ରକାଶ ପାଇବା ପରେ ତଦନ୍ତ ଆରମ୍ଭ ହୋଇଥିଲା। ଏବେ ଏହା ଜଣାପଡ଼ିଛି ଯେ ଦିଲ୍ଲୀ ପ୍ରତିବାଦ ସମୟରେ ପେଲେଟ ଗନ୍ ଗୁଳି ଚଳାଇଥିବା ରାପିଡ୍ ଆକ୍ସନ ଫୋର୍ସ ଯବାନଙ୍କୁ ଚିହ୍ନଟ କରାଯାଇଛି। କେନ୍ଦ୍ରୀୟ ରିଜର୍ଭ ପୋଲିସ ଫୋର୍ସର ଏକ ଦଳ ଏହି ଘଟଣାର ତଦନ୍ତ କରୁଛନ୍ତି ଏବଂ ଏକ ରିପୋର୍ଟ ପ୍ରସ୍ତୁତ କରାଯାଇଛି। ତଦନ୍ତ ଦଳର ରିପୋର୍ଟ ଆସନ୍ତା ସପ୍ତାହ ମଧ୍ୟରେ ଆସିବାର ସମ୍ଭାବନା ରହିଛି। ରିପୋର୍ଟ ଆଧାରରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ପରବର୍ତ୍ତୀ ଖବର। ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ କଲା ଏନ୍ଟିଏ। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ୟଙ୍ଗ ପ୍ରଫେସନାଲ ପଦବୀ ପାଇଁ ନିଯୁକ୍ତି ଘୋଷଣା କରିଛି। ବିଜ୍ଞପ୍ତି ଅନୁଯାୟୀ ଆବେଦନ ପ୍ରକ୍ରିୟା ଜୁଲାଇ 25ରୁ ଆରମ୍ଭ ହୋଇଛି। ବିଜ୍ଞପ୍ତି ପ୍ରକାଶ ପାଇବାର 30 ଦିନ ମଧ୍ୟରେ ଆବେଦନ ଦାଖଲ କରାଯାଇପାରିବ। ଏହି ନିଯୁକ୍ତି ପାଇଁ ଆବେଦନ ଇମେଲ ମାଧ୍ୟମରେ କରିବାକୁ ପଡ଼ିବ। ସମସ୍ତ ଆବଶ୍ୟକୀୟ ଡକୁମେଣ୍ଟ ସହିତ ଆବେଦନ ଫର୍ମ ଇମେଲ ଠିକଣାରେ ପଠାଯିବ। ଏହି ନିଯୁକ୍ତି ପାଇଁ ଇଚ୍ଛୁକ ପ୍ରାର୍ଥୀମାନେ ସିଭିଲ ସର୍ଭିସେସ୍ ପରୀକ୍ଷା ଦେଇଥିବେ ଏବଂ ପ୍ରତିଭା ସେତୁ ପାଟୋଲରେ ନାମ ପଞ୍ଜୀକୃତ କରିଥିବେ। ଏହା ସହିତ ପ୍ରାର୍ଥୀମାନେ ସମ୍ପୃକ୍ତ କ୍ଷେତ୍ରରେ ସ୍ନାତକୋତ୍ତର ଡିଗ୍ରୀ, ଏଲଏଲଏମ୍, ସିଏ ଆଦିରେ ଉତ୍ତୀର୍ଣ୍ଣ ହୋଇଥିବା ଅନିବାର୍ଯ୍ୟ। ପରବର୍ତ୍ତୀ ଖବର। E20 ପେଟ୍ରୋଲକୁ ନେଇ ଆପର ବଡ଼ ଆନ୍ଦୋଳନ ପ୍ରସ୍ତୁତି। E20 ଇଥାନଲ ମିଶ୍ରିତ ପେଟ୍ରୋଲକୁ ବାଧ୍ୟତାମୂଳକ କରିବା କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ଆମ ପାର୍ଟି ଏକ ବଡ଼ ଆନ୍ଦୋଳନ ପ୍ରସ୍ତୁତି କରୁଛି। ଏହି ପ୍ରସଙ୍ଗରେ ଆସନ୍ତା ଅଗଷ୍ଟ 1 ତାରିଖରେ ନୂଆଦିଲ୍ଲୀ ସ୍ଥିତ କନଷ୍ଟିଚ୍ୟୁସନ ବ୍ଲକଠାରେ ଦଳ ପକ୍ଷରୁ ଏକ ନ୍ୟାସନାଲ ଟାଉନ ହଲ ଏଗେନ୍ଷ୍ଟ E20ର ଆୟୋଜନ କରାଯିବ ବୋଲି ଆପର ରାଷ୍ଟ୍ରୀୟ ଆବାହକ ଅରବିନ୍ଦ ଘୋଷଣା କରିଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି ଯେ କେନ୍ଦ୍ର ସରକାର ଯଦି ଏହି ନିଷ୍ପତ୍ତି ପ୍ରତ୍ୟାହାର ନ କରନ୍ତି ତେବେ ଆଗାମୀ ଦିନରେ ଏହା ଏକ ବିରାଟ ଜନ ଆନ୍ଦୋଳନର ରୂପ ନେବ। ଆସନ୍ତା ସପ୍ତାହରେ ସେ ଏକ ଦାବିପତ୍ର ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାସଭବନକୁ ଯିବେ ବୋଲି ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି ଯେତେବେଳେ ଦେଶର ଯୁବବର୍ଗ ଏକାଠି ହୋଇ ସ୍ୱର ଉତ୍ତୋଳନ କଲେ ସେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଇସ୍ତଫା ଦେବାକୁ ପଡ଼ିଲା। ଠିକ୍ ସେହିପରି E20 ବିରୋଧରେ ମଧ୍ୟ ଆମକୁ ଏକାଠି ହୋଇ ସ୍ୱର ଉଠାଇବାକୁ ପଡ଼ିବ। ପରବର୍ତ୍ତୀ ଖବର। ସେପ୍ଟେମ୍ବରରେ ହୋଇପାରେ ଭାରତର ବାଂଲାଦେଶ ଗସ୍ତ। କ୍ରିକେଟ ଦଳର ବାଂଲାଦେଶ ଗସ୍ତ ନେଇ ଆଶା ବଢ଼ିବାରେ ଲାଗିଛି। ସୂଚନା ଗତ ବର୍ଷଠାରୁ ସ୍ଥଗିତ ରହିଥିବା ଭାରତର ବାଂଲାଦେଶ ଗସ୍ତ କାର୍ଯ୍ୟକ୍ରମକୁ ଆସନ୍ତା ସେପ୍ଟେମ୍ବର ମାସରେ କରିବାକୁ ଦୁଇ ଦେଶର କ୍ରିକେଟ ବୋର୍ଡ ଆଲୋଚନା ଚଳାଇଛନ୍ତି। ଗତ ସପ୍ତାହରେ ଇଂଲଣ୍ଡଠାରେ ଅନୁଷ୍ଠିତ ଆଇସିସିର ବାର୍ଷିକ ସାଧାରଣ ପରିଷଦ ବୈଠକରେ ବିସିସିଆଇ ଓ ବିସିସିବି ମଧ୍ୟରେ ଆଲୋଚନା ଆରମ୍ଭ ହୋଇଥିଲା। ଏହି ଗସ୍ତ ପାଇଁ ଦୁଇ ବୋର୍ଡ ଆଶାବାଦୀ ଥିବାବେଳେ ଏବେ ତାରିଖ ଧାର୍ଯ୍ୟ ପାଇଁ ଆଲୋଚନା ଚାଲିଛି। ଯଦି ସେପ୍ଟେମ୍ବରରେ ଏହି ଗସ୍ତ ଚୂଡ଼ାନ୍ତ ହୁଏ ତେବେ ପୂର୍ବରୁ ଧାର୍ଯ୍ୟ ହୋଇଥିବା ଆଫଗାନିସ୍ତାନ ବିପକ୍ଷ T20 ଶୃଙ୍ଖଳାକୁ ଘୁଞ୍ଚାଇ ଦିଆଯିବ।